चेंडुनी तपस्विनी और सुमित समस्या ब्रह्मपुर चर्चित पारिवारिक बिवाद मामलें आज जिला दौराजज कोर्ट में शुणाणी होती तेज आसंता 4 तारीख मामलार राय प्रकाश पाइबा स्थिर होती फल पुणी थे तपस्विनी शशुर घर बारंडार रही न्याय लड़े बोली आसंता 4 तारीख कौन 4 वर्ष दरकार पड़े एटी सुमित घर दांडे बस बोली तपस्विनी सेपटे मामला को नहीं सुमित वकिल प्रतिक्रिया रखिंट आपण मैने तो समस्ते ए विषय बे सचेतन जे जो डोमेस्टिक वायलेंस गोटे जो डीवी एक्ट जो केस करते विक्टिम सी मध्य गोटे आज अपील फाइल करते कि पिटिशन को लर्नेड एसटीजेएम रिजेक्ट करते आमे गोटे लर्नेड एसटीजेएम गोटे अर्डर को चैलेंज करूँ जो सी निर्देश देते सुमित सरकारी जो चाकरी कर सी तर भिक्टिम की रखिए सी अर्डर को आम चैलेंज करता तार शुणी अर्डर तो अर्डर 4 तारीख रहा से आम विभिन्न सुप्रीमकोर्टर नजर देखु और विशेष भाव आम दर्शेचु ए डोमेस्टिक वायलेंस केस करने पूर्व भिक्टिम सुमित पर ना एप्रिल मसरे 498 केस करते सेमती सेप्टेम्बर 2021 सुमित गोटे डिवोर्स केस फाइल करते डोमेस्टिक वायलेंस केस रो बहु पूर्वर जेहेतु से सुमित रो मैट्रिमोनियल होम छाड़ी पलि तेणु से जो शेयर हाउस होल्ड दाबी करा लीगली जस्टिफाइबल नुहे बोले कथा युक्ति दर्शेलु ता छड़ा आम दर्शेलु भिक्टिम कौन सी अवस्था तार मैट्रिमोनियल होम शांतिप्रिय भाव रहा चाहूना जदि से चाहू था ताले 20/12/2021 बहु महिला धरी अन्यान्य मान को धरी ताको घर भितर जमी पशिया को चेष्टा कले से बैद्यनाथ थाना गोटे केस होती से कथा कोर्ट को दर्शेचु मोटामोटी भाव आम पिटिशन आम युक्ति उपस्थापन करूँ जेहेतु डोमेस्टिक वायलेंस केस फाइल होवार बहु पूर्व 498 केस एवं डिवोर्स केस पेंडिंग रही तेणु शेयर होल्ड हाउस जदि विक्टिम रहे तार जदि किसी कंटीजेन्सी सृष्टि हुए एथपाई बहुत समस्या सृष्टि हम यही आम कही जदि कोर्ट चाहिए कोर्ट जदि चाहिए जदि अल्टरनेटिव अर्डर दिखती सुमित सब हाउस रेंट दे राजी अच्छी जब से बाहर डिग्निफाइड मैनर में रहते हाउस रेंट एसटीएम अर्डर कर एसटीएम गोटे अर्डर करते सुमित जो कार्य कर से कार्य जो ऑफिस से वर्किंग प्लेस नियर बाय वर्किंग प्लेस रे गोटे घर नहीं कि अल्टरनेटिव अर्डर दिखती सुमित सब हाउस रेंट दे राजी अच्छी जब से बाहर डिग्निफाइड मैनर में रहते हाउस रेंट एसटीएम अर्डर कर एसटीएम गोटे अर्डर करते सुमित जो कार्य कर से कार्य जो ऑफिस से वर्किंग प्लेस नियर बाय वर्किंग प्लेस रे गोटे घर नहीं कि रखे एकाठी रहा जो निर्देश देते जोटा संभवपर नुहे कारण मेडिकल ना ना से प्रकार अर्डर होता 9/12/2021 एवं 20/12/2021 गोटे हूँ कंटिन्यूस अर्डर से लर्नेड एसटीएम दर्शे जे सुमित जो कार्यस्थान जो से कम करापाखी नहीं घर भड़ा नहीं रही बैद्यनाथपुर थाना अधिकारी रिपोर्ट दर्शेले उभय कौन स्थान में रहाप मिलित भाव राजी हेले सुमित जो स्थान चाहिए भिक्टिम चाहिए भिक्टिम जो स्थान चाहिए सुमित चाहिए एक बैद्यनाथ थाना अधिकारी रिपोर्ट जन सर हटात सुमित चली गले कड़े नहीं चली ना तो आप जो कथ कह चली भूल कथ आईन विधि आब्सकंड आन्सर गोटे संज्ञा रही जी जुआड़े पलिगला जे तो आदि गोटे आब्सकंड आन्स कहे साधारण भाव चलीगले भी कही ना मेडिकल लिव्रे अच्छा मेडिकल लिव इज अल्सो परमिशेबल अंडर ल आप भावतुन जे जड़े असुस्थ रहा जड़े गोटे जड़े व्यक्ति गोटे कोर्टे कौन सी माली मकदमार सम्मुखीन है तार माने नुहे तार कौन से अधिकार ना तार मध्य जेहेतु से एलिंग से मेडिकल ग्राउंड रे से छुट्टी दरखास्त देते मुझे सी डीएमओ से छुट्टी दरखास्त को आप्रुव करेंगे और आईन में व्यवस्था अच्छी जदि छुट्टी दरखास्त आप्रुव न हो तो सैलरी डिडक्शन हम
କିନ୍ତୁ କୌଣସି ଅବସ୍ଥାରେ ଆମେ କହିହେବାନି ଜଣେ ବ୍ୟକ୍ତିବିଶେଷ ଛୁଟି ଦରଖାସ୍ତ ଦେଲା ତା ଅର୍ଥ ନୁହେଁ ଯେ ସେ କୁଆଡ଼େ ଖେଳି ଆଉ ହେଇଗଲା। ସାର୍ ଏ ପ୍ରକାର ବହୁ ମାମଲାରେ ଦେଖାଯାଇଛି ଯେ କୋର୍ଟ ବାହାରେ ମଧ୍ୟ ଯେଉଁ ଗୋଟେ କାଉନ୍ସିଲିଂ କରିକି ମଧ୍ୟ ଉଭୟଙ୍କୁ ବସାଯାଏ, ଉଭୟଙ୍କୁ ପଚରା ଉଚରା କରିଦିଏ। ହଁ, ଆପଣ ଗୋଟେ ଭଲ କଥା କହିଛନ୍ତି, କାଉନ୍ସିଲିଂ କଥା କହିଛନ୍ତି, କିନ୍ତୁ କାଉନ୍ସିଲିଂ ଏଠି ପରିବେଶ ନାହିଁ। ଯେଉଁଠି ଆପଣ ନିଜେ ଦେଖୁଥିବେ ଆପଣଙ୍କର ଭିଜୁଆଲରେ ମଧ୍ୟ ସବୁବେଳେ ପ୍ରଦର୍ଶନ ହୋଇଛି ଯେ ଭିକ୍ଟିମ୍ ନିଜେ ଅଲଗା ହେଞ୍ଚ ମାନଙ୍କୁ ଧରି ଯେଉଁଭଳି ଭାବେ ତା ଘରେ ପଶିବାକୁ ଚେଷ୍ଟା କରୁଛି। ହ୍ୟୁମାନ ରାଇଟ୍ କମିଶନ ହାଜ୍ ଟେକେନ୍ ଏ ସିରିୟସ୍ ଭ୍ୟୁ ଏବଂ ଭିକ୍ଟିମ୍ର ଯେଉଁ ରିଲେସନ୍ ମ୍ୟାନ୍ ରହୁଛନ୍ତି, ଦେ ହାଭ୍ ପ୍ରଡ୍ୟୁସ୍ଡ ଭଲ୍ୟୁମିନିୟସ୍ ଇଲେକ୍ଟ୍ରୋନିକ୍ସ ରେକର୍ଡ ହୁଇଚ୍ ସୋର୍ସ ଦ୍ୟାଟ୍ ଭିକ୍ଟିମ୍ ଆଣ୍ଡ ହେଜ୍ ହେଞ୍ଚମ୍ୟାନ୍ ମେଡ୍ ଦେ ଭାଓଲେଣ୍ଟ ଏଫର୍ଟ୍ସ ଟୁ ଏଣ୍ଟର ଇନ୍ ଟୁ ଦି ହାଉସ୍ ଅଫ୍ ଦି ଦ୍ୟାଟ୍ ଡକ୍ଟର ସୁବି ସାହୁ, ଦ୍ୟାଟ୍ ଇଜ୍ ନଟ୍ ଅଣ୍ଡର ପରମିସେବୁଲ୍ ଅଫ୍ ଲ। ଏଠି ମଧ୍ୟ ବ୍ୟବସ୍ଥା ଅଛି, ଯଦି ଛୁଟି ଦରଖାସ୍ତ ତାଙ୍କର ଆପ୍ରୁଭ୍ ନ ହେବ ତାହେଲେ ତାଙ୍କ ସାଲାରୀ ଡିଡକ୍ସନ୍ ହେବ। କିନ୍ତୁ କୌଣସି ଅବସ୍ଥାରେ ଆମେ କହିହେବାନି ଜଣେ ବ୍ୟକ୍ତିବିଶେଷ ଛୁଟି ଦରଖାସ୍ତ ଦେଲା ତା ଅର୍ଥ ନୁହେଁ ଯେ ସେ କୁଆଡ଼େ ଖେଳି ଆଉ ହେଇଗଲା। ସାର୍ ଏ ପ୍ରକାର ବହୁ ମାମଲାରେ ଦେଖାଯାଇଛି ଯେ କୋର୍ଟ ବାହାରେ ମଧ୍ୟ ଯେଉଁ ଗୋଟେ କାଉନ୍ସିଲିଂ କରିକି ମଧ୍ୟ ଉଭୟଙ୍କୁ ବସାଯାଏ, ଉଭୟଙ୍କୁ ପଚରା ଉଚରା କରିଦିଏ। ହଁ, ଆପଣ ଗୋଟେ ଭଲ କଥା କହିଛନ୍ତି, କାଉନ୍ସିଲିଂ କଥା କହିଛନ୍ତି, କିନ୍ତୁ କାଉନ୍ସିଲିଂ ଏଠି ପରିବେଶ ନାହିଁ। ଯେଉଁଠି ଆପଣ ନିଜେ ଦେଖୁଥିବେ ଆପଣଙ୍କର ଭିଜୁଆଲରେ ମଧ୍ୟ ସବୁବେଳେ ପ୍ରଦର୍ଶନ ହୋଇଛି ଯେ ଭିକ୍ଟିମ୍ ନିଜେ ଅଲଗା ହେଞ୍ଚ ମାନଙ୍କୁ ଧରି ଯେଉଁଭଳି ଭାବେ ତା ଘରେ ପଶିବାକୁ ଚେଷ୍ଟା କରୁଛି। ହ୍ୟୁମାନ ରାଇଟ୍ କମିଶନ ହାଜ୍ ଟେକେନ୍ ଏ ସିରିୟସ୍ ଭ୍ୟୁ ଏବଂ ଭିକ୍ଟିମ୍ର ଯେଉଁ ରିଲେସନ୍ ମ୍ୟାନ୍ ରହୁଛନ୍ତି, ଦେ ହାଭ୍ ପ୍ରଡ୍ୟୁସ୍ଡ ଭଲ୍ୟୁମିନିୟସ୍ ଇଲେକ୍ଟ୍ରୋନିକ୍ସ ରେକର୍ଡ ହୁଇଚ୍ ସୋର୍ସ ଦ୍ୟାଟ୍ ଭିକ୍ଟିମ୍ ଆଣ୍ଡ ହେଜ୍ ହେଞ୍ଚମ୍ୟାନ୍ ମେଡ୍ ଦେ ଭାଓଲେଣ୍ଟ ଏଫର୍ଟ୍ସ ଟୁ ଏଣ୍ଟର ଇନ୍ ଟୁ ଦି ହାଉସ୍ ଅଫ୍ ଦି ଦ୍ୟାଟ୍ ଡକ୍ଟର ସୁବି ସାହୁ, ଦ୍ୟାଟ୍ ଇଜ୍ ନଟ୍ ଅଣ୍ଡର ପରମିସେବୁଲ୍ ଅଫ୍ ଲ। ଇଟ୍ ଇଜ୍ ଜଷ୍ଟ ଲାଇକ୍ ଏ ଜଙ୍ଗଲ ରାତ। ଯଦି ଆକୁ ଯଦି ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ଯଦି ଆକୁ ଠିକ୍ ଭାବେ ଦୃଷ୍ଟି ନ ଦେବେ, ତାହେଲେ କାଲି ସକାଳେ ଯେକୌଣସି ମହିଳା ମାନେ ବିବାହର ଦ୍ୱାହି ଦେଇ କାହା ଘରେ ପଶିବାକୁ ମଧ୍ୟ ଉଦ୍ୟମ କରିବେ। ମୁଁ ମାନୁଛି ସୁମିତଙ୍କର ସେ ପତ୍ନୀ ହୋଇପାରନ୍ତି, କିନ୍ତୁ ସମସ୍ତ ଅଧିକାରକୁ ଆମେ ଆଇନର ଚାରିକାନ୍ଥ ଭିତରେ ଏବଂ ଆଇନର ପରିସ୍ଥିତିରେ ଆମେ ତାକୁ କାର୍ଯ୍ୟକାରୀ କରିବା, ଆଇନରୁ ବାହାରକୁ କେହି ଆମେ ଯିବାନି। ତେଣୁ ଏଇ ଅବସ୍ଥାରେ ଆମେ ଆଶା କରିବା 4 ତାରିଖ ପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ ଜଜ୍ କ'ଣ ଅର୍ଡ଼ର ଦେଉଛନ୍ତି ତାକୁ ଆମେ ଅପେକ୍ଷା। ସାର୍, ଯେଉଁ ମହିଳାମାନେ କହିଲେ ଧସେଇ ପଶିଲେ ତାଙ୍କ ବିରୁଦ୍ଧରେ କ'ଣ? ସାର୍, ଆମେ ଜାଣିନୁ, ଆମର ବନ୍ଧୁ ଏଠି ଅଛନ୍ତି, ଏଫ୍ଆଇଆର୍ ଦିଆଯାଇଛି ତାଙ୍କ ନାଁରେ, ଏଫ୍ଆଇଆର୍ ବୈଦ୍ୟନାଥପୁର ଇମେଲ୍ରେ ତାଙ୍କ ନାଁରେ ଏଫ୍ଆଇଆର୍ ଦିଆଯାଇଛି, ହ୍ୟୁମାନ୍ ରାଇଟ୍ କମିଶନରେ ମଧ୍ୟ ପିଟିସନ୍ ଦାଖଲ କରାଯାଇଛି, ହ୍ୟୁମାନ୍ ରାଇଟ୍ କମିଶନ ଡାଇରେକ୍ସନ୍ ଏବଂ ଆହୁଜା ଯେଉଁ ସୁପ୍ରିମକୋର୍ଟର ଯେଉଁ ଜଜ୍ମେଣ୍ଟ ଲ ରାଇଟ୍ସ ଇନଫ୍ରିଞ୍ଜ ନ କର, ଯେଉଁଟା ରାଇଟ୍ସ ଅଫ୍ ଦି ସିନିୟର୍ ସିଟିଜେନ୍ ସୁନୀଲ ଆହୁଜା କେସ୍ ଆଧାରରେ କେମିତି ସେମାନଙ୍କର ମାନବିକ ଅଧିକାର ଉଲ୍ଲଂଘନ ହେବ, ସେଥିପାଇଁ ସୁରକ୍ଷା ପାଇଁ ବୈଦ୍ୟନାଥପୁର ଥାନାକୁ ମଧ୍ୟ ସେମାନେ ହ୍ୟୁମାନ୍ ରାଇଟ୍ କମିଶନ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ତ ଏବେ ବାରଣ୍ଡାରେ ଅଛି, 4 ତାରିଖ ପର୍ଯ୍ୟନ୍ତ କ'ଣ ମୋତେ ନ୍ୟାୟ ନ ମିଳିଲା ଯାଏ ମୁଁ ଏମିତି ବାରଣ୍ଡାରେ ହିଁ ରହୁଥିବି। ଏବେ ବାରଣ୍ଡା ମୋ ପାଇଁ ଘର, ଆଉ ସେଠି ମୁଁ ରହିଛି ଆଉ ମଧ୍ୟ ରହିଥିବି ମଧ୍ୟ ଯେତେ ପର୍ଯ୍ୟନ୍ତ ମୋତେ ସ୍ତ୍ରୀର ଅଧିକାର ନ ମିଳିଛି ଆଉ ମୋତେ ନ୍ୟାୟ ଯେତେ ପର୍ଯ୍ୟନ୍ତ ନ ମିଳିଛି ମୁଁ ସେତେ ପର୍ଯ୍ୟନ୍ତ ସେଠି ହିଁ ରହିଥିବି। ବର୍ତ୍ତମାନ ପୁଣି 4 କି ଘୁଞ୍ଚିଲା, ତ ଘୁଞ୍ଚିବା ପରେ ସେଇଟା ତ ଆଇନଗତ ଭାବେ ଅଛି, ସମସ୍ତେ ଜାଣିଛନ୍ତି କୋର୍ଟର ପ୍ରକ୍ରିୟା ହେଉଛି, ତାରିଖ ଉପରେ ତାରିଖ ପଡ଼ିବ। ମନ ଦୁଃଖ କରିକି କାନ୍ଦିକି କ'ଣ ଲାଭ, ମୋ କାନ୍ଦ ତ ସମସ୍ତଙ୍କ ପାଇଁ ଡ୍ରାମା ହୋଇଗଲାଣି। ସେଥିପାଇଁ ନ କାନ୍ଦି ନିଜକୁ ନିଜେ ବୁଝେଇଛି ଯେ ତୋତେ ରୁମ୍ ମିଳିଛି, ତପସ୍ୱିନୀ ତୁ ରହିବୁ, ଆଉ ସେତିକି ହିଁ ରହିବି, ଆଉ ମୁଁ ମୋର ଲାଇଫଷ୍ଟାଇଲ୍କୁ ଦେଖିଲେ ହେବନି, ଏବେ ଯେତିକି ମିଳିଛି ସେତିକି ମୋ ପାଇଁ ସ୍ୱର୍ଗ, ମୁଁ ସେଥିରେ ରହିବା ପାଇଁ ଭଲସେ ରହିବା ପାଇଁ ଆହୁରି ଟ୍ରାଏ କରିବି। ଯେତେ ପର୍ଯ୍ୟନ୍ତ ମୁଁ କହିଛି ଯେତେ ପର୍ଯ୍ୟନ୍ତ ମୋ ସ୍ୱାମୀ ତ ଏବେ ନିଖୋଜ ଅଛନ୍ତି, ସେ କେଉଁଠି ଅଛନ୍ତି କେହି ଜାଣିନାହାନ୍ତି, କିଛି ମିଡ଼ିଆ ଜାଣିଛନ୍ତି। କିନ୍ତୁ ଆପଣ ରାଜି ହେଉଥିଲେ ଘର, ସେଇଟା ସୁମିତ ରାଜି ହେଉନଥିଲା, ଯେଉଁଟା ସୁମିତ ରାଜି ହେଉଥିଲା ଆପଣ ରାଜି ହେଉ, ନାଇଁ ନାଇଁ ଯେଉଁଟା ସୁମିତ ନାହିଁ, ଯେଉଁଟା ସୁମିତ ରାଜି ହେଉଥିଲେ ସେଇଟା ମୁଁ ରାଜି ହେଉଥିଲି। ଆପଣ ଏଇଟା ପାଇଲେ ବହୁତ ବଢ଼ିଆ କଲେ ଏ ଖବରଟା, ଯେଉଁଠି ଘର ନା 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 ଆସ୍କା ଏସି ଆମ 4ଟା ଘର ଦେଖାଇଥିଲେ, 4ଟା ଘରରୁ ରାଜି ଥିଲୁ ଆମେ, ତାଙ୍କେ ରାଜି ନଥିଲେ ବୋଲି କେମିତି କିଛି ଡାଇରେକ୍ଟଲି ଏମିତି କିଛି ବି କହିନାହାନ୍ତି ମୋ ଆଗରେ ରାଜି ନଥିଲୁ ବୋଲି। ତାଙ୍କେ ଖାଲି କହୁଥିଲେ କ'ଣ ନା କି ଲାଇକ୍ ମାନେ ଘରର ଟିକେ ରୁମ୍ ଟିକେ ମାନେ ଯେଉଁଟାକି ଫ୍ରଣ୍ଟ ରୁମ୍ ଅଛି, ବେଡ୍ରୁମ୍ ଅଛି, ଆଉ ଟିକେ ଭଲ ଘର ହୋଇଥାନା, ଭଲ ସେଟେଲମେଣ୍ଟ ଘର ହୋଇଥାନା, କିନ୍ତୁ ଆସ୍କାରେ ଏମିତି ଘର ମିଳିପାରିବନି। ତ ଯେତିକି ଘର ମିଳିଲେ ସେତିକିରେ ସେ ରାଜି ହେଉନଥିଲେ, ତ କିନ୍ତୁ ଆମେ ମୁଁ ହଁ କରିଥିଲି ନାଇଁ ଆମେ ଆଜ୍ଞା
ଘର ଖୋଜିଲା ବେଳକୁ ଆପଣ ଦୁଇ ଜଣଙ୍କ ମନ ମିଶୁଥିଲା ମାନେ? ହଁ ଆଜ୍ଞା, ମିଶିକି ହେଇଥିଲା। ଆପଣ ଆସ୍କା ଆଇଏସି, ଯେହେତୁ ଆସ୍କା ଆଇଏସିଙ୍କୁ ମୁଁ କେବଳ ଦୁଃଖ ଲାଗୁଛି ଗୋଟେ କଥା ପାଇଁ, ଯେ ମୁଁ ରିପୋର୍ଟସ୍ ଦେଇଥିଲି, ମୋ ରିପୋର୍ଟଟାକୁ ଛାପି ଦେଇଛନ୍ତି। ଯେତେବେଳେ ପୋଲିସ ବିରୋଧରେ ଏତେ କୁହାହେଉଛି, ଏଇଟା ବି ପ୍ରଶ୍ନ ପଚାରିବା ଦରକାର ଯେ ଆସ୍କା ଆଇଏସି କିଭଳି ଭାବେ ମୋ ରିପୋର୍ଟକୁ ଛାପିଛନ୍ତି, କୁଆଡ଼େ ଗଲା ମୋ ରିପୋର୍ଟ, ଛାଡ଼ି ଦିଅନ୍ତୁ, ସେଇଟା ତ ଅଲଗା ପ୍ରସଙ୍ଗ। କିନ୍ତୁ ଆମେ ମିଶିକି ଯାଇଥିଲୁ ଘର ପୂଜା ପାଇଁ, ଏମିତିକି ଗୋଟେ ବ୍ୟାଣ୍ଡରେ ଗୋଟେ ପାଖାପାଖି ବସିକି ବି ଆମେ ଯାଇଥିଲୁ କାର୍ରେ, ମିଶିକି ଘର ଖୋଜିଥିଲୁ। ଘର ତ ସୁମିତ ନୁହଁ, ଘର ଆସ୍କା ଆଇଏସି ବାଛିଥିଲେ। ତା'ପରେ ମୁଁ ଯେତେବେଳେ ଆସ୍କା ଆଇଏସିଙ୍କୁ କହିଲେ ହଁ ସାର୍ ଘର ଠିକ୍ ଅଛି, ସେତେବେଳେ ଆସ୍କା ଆଇଏସି ଏଇଟାକୁ କନଫର୍ମ କରିନଥିଲେ। ଆଉ ଯେଉଁ ଏ ପ୍ରସଙ୍ଗଟା ଆସୁଛି ଯେ ସୁମିତ ଯେଉଁ ଘର ଖୋଜୁଥିଲେ ମୁଁ ମନା କରୁଥିଲି, ମୁଁ ଯେଉଁ ଘର ଖୋଜୁଥିଲି, ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ଏଇଟା ସମ୍ପୂର୍ଣ୍ଣ ଭାବେ ମିଥ୍ୟା, ଏମିତି କିଛି ବି ନାହିଁ। ଆମକୁ ଫାର୍ଷ୍ଟରୁ ଯେଉଁ ଚାରିଟା ଘର ଦେଖାହେଇଥିଲା, ଆମେ ଯେଉଁଟାକି ଆମର ସାତ ଦିନ ଭିତରେ ଯେଉଁ ମିଶିକି ରହିବା ପାଇଁ ଆଇବିରେ କୁହାହେଇଥିଲା, ସେତେବେଳେ ମୁଁ ହଁ କରିଥିଲେ ମଧ୍ୟ ଆସ୍କା ଆଇସି ସେଇଟାକୁ କନଫର୍ମ କରିନଥିଲେ। ଆଉ ସୁମିତ ବି ସେତେବେଳେ କିଛି ନାହିଁ ବୋଲି କିଛି କରିନଥିଲେ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।